ସାର୍ ଆକ୍ଚୁଆଲି ଏଇଟା ହେଉଛି ଆମର ଦ୍ୱିତୀୟ ଷ୍ଟୋର ଓଡ଼ିଶାରେ, ଆଉ ଫାର୍ଷ୍ଟ ଷ୍ଟୋରଟା ହେଉଛି ଆମର ଅଶୋକନଗର, ଯେଉଁଟାକି ଆପଣ ମିଡ଼ିଆ ଭାଇମାନେ ବି ଯାଇଥିଲେ। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଷ୍ଟୋର ଯେଉଁଟା କଟକରେ ହେଲା। ଆଉ ଅଜନ୍ତା ଷ୍ଟୋରର ଏମିତି ଗୋଟେ ଡେଷ୍ଟିନେସନ୍, ଏଠି ଆପଣଙ୍କ ସବୁ ଟାଇପ୍ର ଲୋକ ଏଠି ସପିଂ କରିବା ପାଇଁ ଗୋଟେ ଗୋଟେ ଫାର୍ଷ୍ଟ କ୍ଲାସ୍, ଯେଉଁଟା କହନ୍ତି ଗୋଟେ ଭଲ ଆଟମସ୍ଫିୟର ଆଉ ଭଲ ରେଞ୍ଜରେ ବି ଆପଣ ସୁଜ୍ ପାଇବେ। ଏଠି ଆପଣଙ୍କର ଯେଉଁ ଫର୍ମାଲ ସୁଜ୍, କାଜୁଆଲ ସୁଜ୍, ଆପଣ ସ୍ପୋର୍ଟ ସୁଜ୍, ଆଉ ଛୋଟ ପିଲାଙ୍କର ଯେଉଁ ସ୍କୁଲ ସୁଜ୍ କତିରୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ଆପଣ ପାଇବେ, ଇଭିନ୍ ଅପ୍ ଟୁ ଚପଲ ପର୍ଯ୍ୟନ୍ତ ବି। ପ୍ରାଇସ୍ ଆପଣଙ୍କର ଏତେ ଏଫୋର୍ଡେବଲ ରେଞ୍ଜ, ଯେଉଁଟାକି ଆପଣଙ୍କ ମାର୍କେଟରେ ଯେଉଁଟା ଦେଖିବେ ନାମିଦାମୀ ବ୍ରାଣ୍ଡ, ତାଠୁ ବହୁତ ଏଫୋର୍ଡେବଲ ରେଞ୍ଜରେ ଆପଣଙ୍କୁ ପୁରା ଡୋର୍ ଷ୍ଟେପ୍ରେ କିନା ପାଇବେ। ଆଉ ଅଜନ୍ତା ଏମିତି ବି 1956ର କମ୍ପାନୀ, ଯେଉଁଟା ଆପଣ ଆଖି ବନ୍ଦ କରିକି ଗୋଟେ ଟ୍ରଷ୍ଟ ଯେଉଁଟା କହନ୍ତି ସେଇଭଳିଆ କିନା ଆପ୍ରେ ଟ୍ରଷ୍ଟ ରଖିପାରିବେ। କାହିଁକିନା ଆମର ସାର୍ ଆକ୍ଚୁଆଲି ସତ କଥା ହେଉଛି ଯେ ଆମେ ପୁରୁଣା ବ୍ରାଣ୍ଡ, ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ କ୍ୱାଲିଟି, ଡିଜାଇନ୍ ଆଉ କମ୍ଫର୍ଟେବଲ, ଏସବୁ ଜିନିଷ ଆପଣ ଦୁସରା ବ୍ରାଣ୍ଡଠାରୁ ଟିକେ ଡିଫରେଣ୍ଟ ଫିଲ୍ କରିବେ। ଅବଭିୟସ୍ଲି ସାର୍ ମୁଁ କହିବି, ଆମେ ମୁଁ ବି ଜଣେ ଓଡ଼ିଆ ଲୋକ, ତେଣୁ ଓଡ଼ିଆ ହିସାବରେ ଆଉ ଆମ ଅଜନ୍ତା ବ୍ରାଣ୍ଡ ତରଫରୁ ଆର ଯେଉଁ କମ୍ଫର୍ଟନେସ୍ ଆଉ ଯେଉଁ ପ୍ରାଇସ୍ ରେଞ୍ଜ, ମୋତେ ଲାଗୁଛି ଏଇଟା ସମସ୍ତଙ୍କୁ ସୁଟ୍ କରିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଥରେ କମ୍ ସେ କମ୍ ଆମ ଷ୍ଟୋର ଦେଖିକି ଯାଆନ୍ତୁ, ଟ୍ରାଏ କରିକି ଯାଆନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଯେଉଁ କହନ୍ତିନି ଯେଉଁ ଆମର ଲୋକଙ୍କୁ ଆକର୍ଷିତ କଲା ଭଳିଆ ଯେଉଁ ଟାଇପ୍ର ଜିନିଷ ସବୁ ପ୍ରକାର ଏଠି ଆଭେଲେବଲ୍ ରହୁଛି। ଏଇଟା ହେଉଛି ଆମର ସାର୍ ବାରପଥର ବକ୍ସି ବଜାର, ଯେଉଁଟା ଆମର ନିୟର ଏଇ ଯେଉଁ ପଟାପଲ ପାଖରେ, ଆଉ ସ୍କେଚ୍ ଶୋରୁମ୍ର ଠିକ୍ ଅପୋଜିଟ୍, କିଛି ଅସୁବିଧା ନାହିଁ। ଆଉ ଏଠି ଆମେ ତ ଚାହୁଁଛୁ ସବୁ ସବୁ ଟାଇପ୍ର ଲୋକ ଏଠି ଆମର ଆସନ୍ତି, କଟକ ଆପଣ ଭୁବନେଶ୍ୱର ଷ୍ଟୋର୍ରେ ଦେଖିବେ ସବୁ ଟାଇପ୍ର ଲୋକ ହିଁ ଆସୁଛନ୍ତି। ଅଭିୟସ୍ଲି ଏଇଟା କଟକ ଷ୍ଟୋର୍ରେ ଆଉ କଟକ ଲୋକଙ୍କ ପାଇଁ ଗୋଟେ ଗୋଟେ ଏଇଟା ସରପ୍ରାଇଜ୍ ଟାଇପ୍ରେ ଆସିଲା, ତେଣୁ ଅଭିୟସ୍ଲି ସମସ୍ତଙ୍କୁ ଗୋଟେ ଆଟ୍ରାକ୍ସନ୍ ରହିବ ଆ ଉପରେ। ଓଡ଼ିଶା ମେ ଦିସ୍ ଇଜ୍ ଦ ସେକେଣ୍ଡ ଷ୍ଟୋର୍ ଆଣ୍ଡ ଭି ଆର୍ ସୁନ୍ ଗୋଇଂ ଟୁ ଏକ୍ସପ୍ୟାଣ୍ଡ ଇନ୍ ବ୍ରହ୍ମପୁର ଅଲ୍ସୋ ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଣ୍ଡ ଭି ଆର୍ ଲୁକିଂ ଫର୍ ଷ୍ଟୋର୍ସ ଇନ୍ ଅଦର ଲୋକେସନ୍ସ ଅଲ୍ସୋ ଲାଇକ୍ ଅନୁଗୁଲ, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ୟେ ସବ ଜାଗା ମେ ଭି ହମ ଦେଖ ରହେ। ପ୍ଲସ୍ ଭୁବନେଶ୍ୱର ମେ ଭି ହମ ଲୋକ କୋ ଅର୍ ଭି ଏକ ଦୋ ଷ୍ଟୋର୍ କରନେ କା ପ୍ଲାନ୍ ହେ। ଦେଖିଏ ଅଜନ୍ତା ହମ ଲୋକ କା ଜୋ ବ୍ରାଣ୍ଡ ହେ ଭିଚ୍ ଇଜ୍ ସିନ୍ସ 1956, ଓକେ। ତ ଅଜନ୍ତା କେ ବାରେ ମେ ଆଜ୍ ଫାର୍ ଆଜ୍ ଦ ନେମ୍ ଅଜନ୍ତା ଇଜ୍ କନ୍ସର୍ନ, ଓ ଓଡ଼ିଶା କା ଲୋକ ଭି ମାଲୁମ ହେ। ଅଭି ହମ ଲୋକ ଇଧର ରିଟେଲ ଷ୍ଟୋର୍ ଲେକେ ଆ ରହେ, ତୋ ରିଟେଲ ଷ୍ଟୋର୍ ଲେନେ ଆନେ ସେ କ୍ୟା ହୋଗା, ଆଟଲିଷ୍ଟ ପିପଲ ୱିଲ୍ ଟ୍ରାଇ ଟୁ କନେକ୍ଟ। ଅଛେ ଅଭି ହମ ଲୋକ କୋ ଜୁତା ଭି ମିଲତା ହେ ଇନ୍ ରିଟେଲ ଆଉଟଲେଟ୍ସ, ସୋ ଓ ଭରୋସା ରହେଗା, ଓ କନେକ୍ଟ ରହେଗା ଉନକେ ସାଥ। ଇଧର ଜୋ ହେ ହମ ଲୋକ କା ଜୋ ପ୍ରଡକ୍ଟସ ହେ, ହମ ଲୋକ କା ପ୍ରଡକ୍ଟ ହମ ଲୋକ ଖୁଦ ବନାତେ ହେ ଅର୍ କୁଛ ଟ୍ରେଡିଂ କରତେ ହେ। ହମ ଲୋକ କା କ୍ୱାଲିଟି ଇଜ ଆୱର ମେନ୍ ଷ୍ଟ୍ରେଙ୍ଥ, ଓ ଆୱର କ୍ୱାଲିଟି ଇଜ ଦ ମେନ୍ ଷ୍ଟ୍ରେଙ୍ଥ, ଆଲଙ୍ଗ ୱିଥ୍ ଦ୍ୟାଟ ଆୱର ପ୍ରାଇସ ଆର ଅଲସୋ ଆଫୋର୍ଡେବଲ। ସୋ ୟେ ଦୋନୋ ମିଲାକେ ଆଇ କ୍ୟାନ ବି କନ୍ଫିଡେଣ୍ଟ ଦ୍ୟାଟ ୱି କ୍ୟାନ କମ୍ପିଟ୍ ୱିଥ୍ ଦ ବ୍ରାଣ୍ଡ ଇନ୍ କଟକ ଆଜ୍ ୱେଲ୍ ଆଜ୍ ଇନ୍ ଓଡ଼ିଶା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।